ଆମ ଶରୀରରେ ଯେଭଳି ଭାବରେ ଚର୍ମର ବୃଦ୍ଧି ହୋଇଥାଏ, କୋଷର ବୃଦ୍ଧି ହୋଇଥାଏ, ଦାନ୍ତର ବୃଦ୍ଧି ହୋଇଥାଏ, ଚୁଟିର ବୃଦ୍ଧି ହୋଇଥାଏ, ସେହିଭଳି ଭାବରେ ନଖର ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ଏହି ନଖ ବଢ଼େ କାହିଁକି? ଆଜି ଆମେ ଜଣାଇବାକୁ ଚାହୁଁଛୁ ଏହି ନଖ କାହିଁକି ବଢ଼େ। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ ଏବଂ କମେଣ୍ଟ କରିନେବେ। ସ୍ୱଚ୍ଛତା ପାଇଁ ପ୍ରତିଦିନ ନଖ କାଟିବାକୁ ପଡ଼େ। ତେବେ ଆପଣଙ୍କ ମନରେ ନିଶ୍ଚୟ ଏକଥା ଆସୁଥିବ ଯେ ନଖ କାହିଁକି ବଢ଼େ? ଯଦି ନଖ ନ ବଢ଼ନ୍ତା, ତାହେଲେ କେତେ ଭଲ ହୁଅନ୍ତା। ତେବେ ନଖ ବଢ଼େ କାହିଁକି? ଆସନ୍ତୁ ଜାଣିବା ଆମର ହାତ ଓ ଗୋଡ଼ରେ ନଖ କାହିଁକି ବଢ଼େ। You ଆକାରର କ୍ୟୁଟିକଲ୍ ତଥା ନଖ ମୂଳରୁ ନଖର ବୃଦ୍ଧି ଆରମ୍ଭ ହୁଏ। ନଖର ମୂଳ ଚର୍ମ ତଳେ ଲୁଚି ରହିଥାଏ। ଏହା ମୂଳରେ ନୂଆ କୋଷ ସୃଷ୍ଟି ହେଲେ ପୁରୁଣା କୋଷଗୁଡ଼ିକୁ ତା'ର ବାହାରକୁ ଠେଲିଦିଏ, ଯାହାକି ବାହାରକୁ ଦେଖାଯାଇଥାଏ ଏବଂ ତାକୁ ହିଁ ନଖ କୁହାଯାଏ। ଏହାର କୋଷଗୁଡ଼ିକ ଜେରାଟିନ୍ ନାମକ ପ୍ରୋଟିନ୍ରେ ନିର୍ମିତ ଏବଂ କ୍ୟୁଟିକଲ୍ ନିକଟରେ ଛୋଟ ଛୋଟ ରକ୍ତବାହୀ ନଳୀ ଥାଏ, ଯାହାକି ନଖଗୁଡ଼ିକୁ ପୋଷଣତା ପ୍ରଦାନ କରେ। ଏହିଭଳି ଭାବରେ ବିଭିନ୍ନ ପ୍ରକାର କାରଣକୁ ନେଇ ଏବଂ ବିଭିନ୍ନ ପ୍ରକାର ପୋଷଣତା ସହ ନଖର ବୃଦ୍ଧି ଘଟିଥାଏ।